ବନ୍ଧୁମାନେ, ଆଜିକାଲି ସମାଜରେ ଦେଖିବାକୁ ମିଳୁଛି ଯେ କୌଣସି ହିନ୍ଦୁ ପରିବାରର ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଗଲେ ତାଙ୍କୁ ଶ୍ମଶାନକୁ ନେଇ ଶବ ସତ୍କାର କରିବାର ନିୟମ ତ ରହିଛି, କିନ୍ତୁ ସେଥିରେ ଆଗରୁ ପୁରୁଷମାନେ ଶବକୁ ସତ୍କାର କରୁଥିଲେ, କିନ୍ତୁ ଏବେ ପୁରୁଷମାନେ ମଧ୍ୟ ଶବ ସତ୍କାର କରୁଛନ୍ତି। ତା ସାଥିରେ ମହିଳାମାନେ ମଧ୍ୟ ଏବଂ ଛୋଟ ପିଲାମାନେ ମଧ୍ୟ ଶ୍ମଶାନକୁ ଯାଇ ଯୋଗଦାନ ଦେଉଛନ୍ତି, ଯାହାକି ଆମ ହିନ୍ଦୁ ପୁରାଣରେ ଏସବୁକୁ ବାରଣ କରାଯାଇଛି। ହିନ୍ଦୁ ପୁରାଣରେ ମହିଳାମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ଶ୍ମଶାନକୁ ଯିବା ପାଇଁ କାହିଁକି ବାରଣ କରାଯାଇଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର ପ୍ରିୟ ବନ୍ଧୁମାନେ, ବିଶ୍ୱାସ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁମାନେ, ହିନ୍ଦୁ ଧର୍ମରେ 18ଟି ପୁରାଣ ରହିଛି। ତା ମଧ୍ୟରୁ ଗରୁଡ଼ ପୁରାଣରେ ମଣିଷର ଜନ୍ମ ମୃତ୍ୟୁ ନିୟମ ବିଷୟରେ କୁହାଯାଇଛି। ସେଥିରେ କୁହାଯାଇଛି କୌଣସି ହିନ୍ଦୁ ପରିବାରର ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଗଲେ ତାଙ୍କୁ ଶ୍ମଶାନକୁ ନେଇ ଶବଦାହ ସଂସ୍କାର କରିବାର ନିୟମ ରହିଛି। ଆଗରୁ ପୁରୁଷମାନେ ଶବ ସତ୍କାର କରୁଥିଲେ ଏବଂ ସେଥିରେ ମହିଳାମାନେ ଯାଉନଥିଲେ। ଏବେ ମହିଳାମାନେ ଶବ ସତ୍କାର କଲାବେଳେ ଶ୍ମଶାନକୁ ଯାଇ ଯୋଗଦାନ ଦେଉଛନ୍ତି, ଯେଉଁଟାକି ଗରୁଡ଼ ପୁରାଣରେ ବାରଣ କରାଯାଇଛି। ତାହାର ପ୍ରଥମ କାରଣ ହେଉଛି ଯେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ସେମାନଙ୍କର ହୃଦୟ ନରମ ହୋଇଥାଏ ଏବଂ ଶ୍ମଶାନରେ ଶବକୁ ଦାହ କଲାବେଳେ ସେମାନେ ଶବକୁ ଦେଖି ନ କାନ୍ଦି ରହିପାରନ୍ତି ନାହିଁ, ଯାହାକି ମୃତ ବ୍ୟକ୍ତିଙ୍କର ଆତ୍ମାକୁ ସଦ୍ଗତି ପହଞ୍ଚି ନଥାଏ। ଏହାର ଦ୍ୱିତୀୟ କାରଣ ହେଉଛି ଶବକୁ ଦାହ କରିବା ପୂର୍ବରୁ ଶବକୁ ଉଲଗ୍ନ କରି ଦାହ କରାଯାଏ, ଯେଉଁଟାକି ମହିଳାମାନଙ୍କ କ୍ଷେତ୍ରରେ ଦେଖିବା ଅନୁଚିତ। ଏହାର ତୃତୀୟ କାରଣ ହେଉଛି ଶ୍ମଶାନରେ ବହୁତ ଦୁଷ୍ଟ ଆତ୍ମାମାନେ ଘୁରି ବୁଲିଥାନ୍ତି ଏବଂ ମହିଳାମାନଙ୍କୁ ସେମାନେ ଅତି ସହଜ ଭାବରେ ଆକୃଷ୍ଟ କରିଥାନ୍ତି ଏବଂ ସେମାନଙ୍କ ଶରୀରରେ ପ୍ରବେଶ କରି ସେମାନଙ୍କୁ ଦୀର୍ଘଦିନ ପର୍ଯ୍ୟନ୍ତ କଷ୍ଟ ଦେଇଥାନ୍ତି। ଏହାର ଚତୁର୍ଥ କାରଣ ହେଉଛି ପୂର୍ବରୁ ପୁରୁଷମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା ଏଇଥିପାଇଁ କି ଯେଉଁମାନେ ଶବ ସତ୍କାର କରୁଥିଲେ ସେମାନଙ୍କୁ ମୁଣ୍ଡନ ହେବା ପାଇଁ ପଡ଼ୁଥିଲା। ପୁରୁଷମାନଙ୍କ କ୍ଷେତ୍ରରେ ମୁଣ୍ଡନ ହେବାରେ କୌଣସି ଅସୁବିଧା ନଥିଲା, ମହିଳାମାନଙ୍କ କ୍ଷେତ୍ରରେ ଏତେଟା ସମ୍ଭବ ନଥିଲା। ଏହାର ପଞ୍ଚମ କାରଣ ହେଉଛି ଯେଉଁ ପରିବାରରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ସେ ପରିବାରରେ ସେ ଶବର ଦେହରୁ ବିଭିନ୍ନ ପ୍ରକାର ଜୀବାଣୁ ଭୂତାଣୁ ଗୃହରେ ପ୍ରବେଶ କରିଥାଏ ଏବଂ ମହିଳାମାନେ ଘରେ ରହି ସଫାସୁତୁରାର ଦାୟିତ୍ୱ ନେଇଥାନ୍ତି ଏବଂ ପୁରୁଷମାନେ ଶ୍ମଶାନକୁ ଯାଇ ଶବ ସତ୍କାର କରିଥାନ୍ତି। ବନ୍ଧୁମାନେ, ଏଇଥିପାଇଁ ପୁରାଣରେ କୁହାଯାଇଛି ଯେ ମହିଳାମାନଙ୍କୁ ଶ୍ମଶାନ ଯିବା ପାଇଁ ବାରଣ କରାଯାଇଛି। ଆଶା କରୁଛି ବନ୍ଧୁମାନେ, ମତାମତଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟରେ ନିହାତି ଜଣାଇବେ। ଆଜିକା ପାଇଁ ରହୁଛି ବନ୍ଧୁମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଗବାନ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।